ମୋ ନାଁ ପ୍ରଦୋଷ କୁମାର ସ୍ୱାଇଁ। ମୁଁ ଗାଁରେ ବୁଲୁଥିଲି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି ଗାଁରେ ବୁଲୁଥିଲି। ତ ମୋର ଜଣେ ରିଲେଟିଭ୍ ବଡ଼ବାପା ଏଠି ଭୁବନେଶ୍ୱରରେ SBIର ବ୍ୟାଙ୍କ ମ୍ୟାନେଜର ଥିଲେ। ସେ ମୋତେ କହିଲେ ଯେ ଏଭଳି ଗୋଟେ ସଂସ୍ଥା ଏଠି ଭୁବନେଶ୍ୱରରେ ଅଛି ସିପି, ଯାହାକି ମାନେ 15 ଦିନ ଟ୍ରେନିଂ ଭିତରେ ଇନଷ୍ଟାଣ୍ଟଲି ଜବ୍ ଦେବାର ଫାସିଲିଟି ଅଛି। ତ ମୁଁ ଆସିଲି ଭୁବନେଶ୍ୱର, ଆସିଲି 3 ତାରିଖରେ ଆସିଲି ଏଇ ସିପି ଇନଷ୍ଟିଚ୍ୟୁଟ୍ରେ ପାଠ୍ୟକ୍ରମ ଆରମ୍ଭ କଲି। 3 ତାରିଖରେ ଆସି ଫାଷ୍ଟ ବ୍ୟାଚ୍ର ଫାଷ୍ଟ ପିଲା ହିସାବରେ ମୁଁ ଏଠି ନାଁ ଲେଖିଥିଲି। ମୁଁ କେବେ ବି କଳ୍ପନା କରିନଥିଲି ଯେ 5,000 ଟଙ୍କା ଦେଇ ମୁଁ ଆଜି ଗୋଟେ ମାନେ ଏତେ ସୁନ୍ଦର ପାଠ ପଢ଼ା ଭିତରେ ଏତେ ଭଲ ଭଲ ସାର୍ଙ୍କ ସହିତ ଫ୍ରେଣ୍ଡଲି ମିଶି ଗୋଟେ ମାଇକ୍ରୋ ଫାଇନାନ୍ସ ବିଷୟରେ ମୁଁ ଜାଣିଲି। ମାଇକ୍ରୋ ଫାଇନାନ୍ସ କ'ଣ ମୁଁ ଜାଣିଲି, ବ୍ୟାଙ୍କର କେତେ ଟର୍ମିନାଲ ୱାର୍ଡ଼ ବି ଶିଖିଲି। ତ ମୁଁ କେବେ ବି ଭାବିନଥିଲି ଏସବୁ ଜିନିଷ ମୋ ଲାଇଫ୍ରେ ଆସିବ ବୋଲି, ଏଭଳି ଗୋଟେ ମୁହୂର୍ତ୍ତ ଯାହା ମୁଁ ଆଜି ଭଲ ଜାଗାରେ ପାଇଲି। ପ୍ରଶିକ୍ଷଣର ପରଦିନ ସାଙ୍ଗେ ସାଙ୍ଗେ ମୋ ଇଣ୍ଟରଭ୍ୟୁ ନିଆହେଲା, ଯାହା ମୋତେ ଭେକ୍ଟର ଫାଇନାନ୍ସ ସିଲେକ୍ସନ୍ କଲା। ମୋତେ ସମ୍ବଲପୁର ପଠାଇଥିଲା ଟ୍ରେନିଂରେ, 7 ଦିନ ଟ୍ରେନିଂରେ ପଠାଇଥିଲା। ସେଠି ବି ବହୁତ କୋଅପରେଟିଭ୍ କଲେ ଟ୍ରେନିଂରୁ ଆସି ମୋତେ ତା ପରଦିନ ସାଙ୍ଗେ ସାଙ୍ଗେ ଜଏନିଂ ଦେଲେ ଚଣ୍ଡିଖୋଲ ବ୍ରାଞ୍ଚରେ। ମୁଁ ଯାହା ଚଣ୍ଡିଖୋଲରେ ପ୍ରଥମ ଏମ୍ପ୍ଲୟ ଭାବରେ ଚଣ୍ଡିଖୋଲରେ ମୁଁ ବର୍ତ୍ତମାନ ଅଛି। ଯାହା ବହୁତ ଖୁସି ଲାଗୁଛି, ଘର ପାଖରେ ବି ରହିଲି, ଭଲ ଲାଗିଲା ମୋତେ।